ହ୍ୟାଲୋ ଓଡ଼ିଶା, ନମସ୍କାର। ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ଏନେଇ ଏବେ ଏବେ ଆସିଲା ବଡ଼ ଅପଡେଟ୍। ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା ଏହି ଦିନଠାରୁ। ତେବେ ଆସନ୍ତୁ ଜାଣିବା, ସୁଭଦ୍ରା ଯୋଜନା ଆପଣମାନେ କେମିତି କରିପାରିବେ ଆବେଦନ ଏବଂ କ'ଣ ସବୁ ଆପଣମାନଙ୍କୁ କରିବାକୁ ପଡ଼ିବ ତାହା ଡିଟେଲ୍ସରେ। ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ସୁଭଦ୍ରା ଯୋଜନା, ଏନେଇ ଆସିଲା ବଡ଼ ଘୋଷଣା। ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭକୁ ନେଇ ଲୋକଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ କେବେ ଆରମ୍ଭ ହେବ ସୁଭଦ୍ରା ଯୋଜନା, କାହାକୁ ମିଳିବ ଯୋଜନା ଲାଭ, ଏମିତି ଅନେକ ପ୍ରଶ୍ନ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ତେବେ ଏହାରି ମଧ୍ୟରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରତିଭା ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି, ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ଉଦ୍ଘାଟନ କରିବେ। ବିଜେପି ସରକାର ପ୍ରଥମ ବଜେଟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ 10,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ପ୍ରସ୍ତୁତ କରାଯାଉଛି। କେବେଠାରୁ ଆବେଦନ କରାଯିବ ଏବଂ କେଉଁମାନେ ଆବେଦନ କରିବେ, ଖୁବ୍ ଶୀଘ୍ର ତାହା ସ୍ପଷ୍ଟ କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ଆବେଦନ କରିବା ଲାଗି ସରକାରଙ୍କ ପକ୍ଷରୁ କୌଣସି ଫର୍ମ ଜାରି କରାଯାଇନାହିଁ। ଏହି ଯୋଜନାକୁ ନେଇ ଔପଚାରିକ ଭାବେ ମଧ୍ୟ କୌଣସି ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ। ସୁଭଦ୍ରା ଯୋଜନା ସମ୍ପର୍କରେ ରାଜ୍ୟ ସରକାର ସମସ୍ତଙ୍କ ଅବଗତି ନିମନ୍ତେ ବିଧିବଦ୍ଧ ଭାବରେ ଘୋଷଣା କରିବେ। ଏହି ଯୋଜନାରେ ଆବେଦନ କରିବା ପାଇଁ ସରକାରଙ୍କ ପକ୍ଷରୁ କୌଣସି ଫର୍ମ ଜାରି କରାଯାଏ ନାହିଁ କିମ୍ବା କୌଣସି ୱେବସାଇଟ୍ ଖୋଲାଯାଏ ନାହିଁ। ଏହାକୁ ନେଇ ଭ୍ରମିତ ନ ହେବାକୁ ଲୋକଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ତେବେ ଖୁବ୍ ଶୀଘ୍ର, ମାନେ ସେପ୍ଟେମ୍ବର 17 ତାରିଖରୁ ଲାଗୁ ହେବାକୁ ଯାଉଛି ସୁଭଦ୍ରା ଯୋଜନା। ତେବେ ଏହାର ଫର୍ମ ଏବଂ କେବେଠାରୁ ଆପଣମାନେ ଆବେଦନ କରିବେ, ତାହାର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ରେ ହିଁ ମିଳିଯିବ। ତେବେ ସେଥିପର୍ଯ୍ୟନ୍ତ ଆପଣମାନେ କୌଣସି ବି ସୋସିଆଲ ମିଡ଼ିଆର ଅପପ୍ରଚାରରୁ ବଞ୍ଚିତ ରୁହନ୍ତୁ।